ମୁଁ କଟକରୁ ଫେରୁଥିଲି ଏଇ ଯେଉଁ ଆମ ପୋଲରୁ ଯେମିତି ଗଲାବେଳକୁ ମୁଁ ଅନେଇଲା ଗୋଟେ ଟ୍ରକ୍ଟା ଜାଣି ସବୁ ଲୋକ ଯେଉଁ ଏଇ ଯେଉଁ ଫଳ ଦୋକାନ ଥିଲା ସେ ଫଳ ଦୋକାନ ଆସି ପୁରା ମାଡ଼ି ମାଡ଼ି ଯାଉଛି ସେଠି ଲୋକ ସବୁ ପରଚେସ୍ କରୁଥିଲେ ତାକୁ ସମସ୍ତଙ୍କୁ ଚଳେଇକି ବାଇକ୍ ଆଗେ ଆଗେ ବାଇକ୍ ଖସାଡ଼ିଲା ତାପରେ କାର୍ ଉପରେ ଚଳିଲା ତାପରେ ପୁରା ଦୋକାନ ଭିତରେ ପଶିଯାଇଛି ସେ ସମୟରେ ମୁଁ ଘାବରେଇକି କ'ଣ କରିବି ମୁଁ ଆଉ ଚିନ୍ତା ନ କରିବି ଆଗେ ଏସିକୁ ଫୋନ୍ କଲି ମୋ ସାର୍ ଏମିତି ଗୋଟେ ଦୁର୍ଘଟଣା ହେଇଛି ଆପଣ ଶୀଘ୍ର ଆସନ୍ତୁ ତାପରେ ମୋ ଗାଡ଼ିଟା ସେଠି ଫୋପାଡ଼ି ଦେଇକି ମୁଁ ଯାଇକି ସବୁ ଟଣାଟୁଣି କରି ମୋତେ ମୋର ଯେତିକି ସମ୍ଭବପର ଥିଲା ମୁଁ ସମସ୍ତଙ୍କୁ ବାହାର କଲି ବାହାର କଲି ତାପରେ ସବୁ ଲୋକ ବି ସବୁ ଆସିକି ପହଞ୍ଚିଗଲେ ଯାହା ହଉ ବହୁତ ଲୋକ ସମସ୍ତେ ସମର୍ଥନ ଦେଲେ ବହୁତ କୋପରେଟ୍ କରିଛନ୍ତି ସବୁ ଲୋକଙ୍କୁ ଆମେ ବାହାର କଲୁ ବାହାର କଲା ପରେ ସେଥିରୁ ତିନି ଚାରି ଜଣ ଯେଉଁ ଅଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଅଛନ୍ତି ଯିଏକି ଗୋଟେ କାର୍ ଡ୍ରାଇଭର ଥିଲେ ତାଙ୍କର ବହୁତ ସିରିୟସ୍ ଆମେ ଯାହା ଦେଖିପାରୁ ଯେଉଁ ଉଠାଇଲା ବେଳକୁ ବହୁତ ରକ୍ତଫକ୍ତ ବୁଲା ବୁଲା ଫୁଟି ଯାଇଛି ଆଉ ଦୁଇ ଜଣ ବି ଯେ ଯେଉଁ ବାଇକ୍ରେ ଥିଲେ ତାଙ୍କ ବି ଆଉ ଗୋଟେ ଝିଅ ଗୋଟେ ଦୁଇ ଜଣ ଲେଡ଼ିଜ୍ ଥିଲେ ସ୍କୁଟିରେ ସେ ଝିଅର ବି ରାଇଟ୍ ସାଇଡ଼୍ର ଗୋଡ଼ ବି ଭାଙ୍ଗି ଯାଇଛି ତା ଭିତରେ ଯୋଉ ସବୁ ଲୋକ ବସିଥିଲେ ସେ ପୁରା ସିରିୟସ୍ ହେଇକି ଶୋଇଥିଲେ